ସେଠାରେ ଏକାଠି ହେବେ ଗୁରୁ ଗ୍ରହ। ମାର୍ଚ୍ଚ ଏକରେ ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ବୃହସ୍ପତି ଏବଂ ଶୁକ୍ରର ମିଳନ ଦେବଶୁଭ ଫଳ। ଆସନ୍ତା ମାର୍ଚ୍ଚ ଏକ ତାରିଖରେ ଗୋଟିଏ ସରଳ ରେଖାରେ ଦେଖାଯିବେ ବୃହସ୍ପତି ଏବଂ ଶୁକ୍ର। ପଶ୍ଚିମ ଦିଗରେ ସ୍ପଷ୍ଟ ଦୃଶ୍ୟମାନ ହେବ ଦୁଇ ଗ୍ରହଙ୍କ ମିଳନର ବିରଳ ଦୃଶ୍ୟ। ପ୍ରାୟ ଦେଢ଼ ଘଣ୍ଟାରୁ ଦୁଇ ଘଣ୍ଟା ପର୍ଯ୍ୟନ୍ତ ଦୁଇ ଗ୍ରହ ସମାନ୍ତରାଳ ଭାବେ ରହିବାକୁ ଥିବାବେଳେ ଏହାକୁ ଖାଲି ଆଖିରେ ମଧ୍ୟ ଦେଖିହେବ। ଦୀର୍ଘ ଏକ ବର୍ଷ ପରେ ମାର୍ଚ୍ଚ ଏକ ତାରିଖରେ ଏଭଳି ଦୃଶ୍ୟ ଦେଖାଯିବ ବୋଲି ଆକଳନ କରିଛି ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା। ବିଶେଷତଃ ସୂର୍ଯ୍ୟଙ୍କ ଚାରିପଟେ ଘୂରିବାକୁ ବୁଧଙ୍କୁ 88 ଦିନ ଲାଗୁଥିବା ବେଳେ ଶୁକ୍ର 241, ପୃଥିବୀକୁ 365 ଦିନ ଲାଗୁଥିବା ବେଳେ ବୃହସ୍ପତିକୁ 11 ବର୍ଷ ଏବଂ ଶନି ଗ୍ରହକୁ ଲାଗିଥାଏ 29 ବର୍ଷ ସମୟ। ଧୀରେ ଧୀରେ ବୃହସ୍ପତି ଗ୍ରହ ତଳକୁ ଏବଂ ଶୁକ୍ର ଗ୍ରହ ଉପରକୁ ଗତି କରୁଛି। ମାର୍ଚ୍ଚ ଏକରେ ଦୁଇଟି ଯାକ ଗ୍ରହ ଅତି ପାଖାପାଖି ହୋଇଯିବେ। ଓଡ଼ିଶାରେ ଏହି ଜାଗତିକ ଦୃଶ୍ୟ ଦେଖାଯିବ। ସୂର୍ଯ୍ୟାସ୍ତ ପରେ ପ୍ରାୟ ଏକ ଘଣ୍ଟା ଖାଲି ଆଖିରେ ଏହାକୁ ଦେଖିପାରିବେ ବୋଲି କହିଛନ୍ତି ମହାକାଶ ବିଜ୍ଞାନୀ। ଆସନ୍ତା ମାର୍ଚ୍ଚ 1 ତାରିଖ ଦିନ ବୃହସ୍ପତି ଗ୍ରହ ଏବଂ ଶୁକ୍ର ଗ୍ରହ ଆକାଶରେ ଖୁବ୍ ନିକଟରେ ଦେଖାଯିବେ। ସେମାନଙ୍କ ଭିତରେ ବ୍ୟବଧାନ ସେତେବେଳେ ମାତ୍ର 0.5 ଡିଗ୍ରୀ ରହିବ, ଯୋଉଟାକି ଆମର ପୂର୍ଣ୍ଣ ଚନ୍ଦ୍ରର ବ୍ୟାସ ସହିତ ସମାନ ହେବ। ଏଇଟା ଗୋଟେ ବିରଳ ଦୃଶ୍ୟ ଯାହାକି ପ୍ରତ୍ୟେକ 2 ବର୍ଷରୁ 3 ବର୍ଷରେ ଥରେ ଦେଖାଯାଇଥାଏ ଏବଂ ଏହାକୁ ଲୋକମାନେ ଖାଲି ଆଖିରେ ଦେଖିବା ପାଇଁ ଅନୁରୋଧ କରାଯାଉଛି। ବିଶେଷ କରି ଛାତ୍ରଛାତ୍ରୀମାନେ ଯେଉଁମାନେ ଆକାଶ ପଶ୍ଚିମ ଆକାଶ ମେଘମୁକ୍ତ ଥିବ, ଆକାଶରେ ସନ୍ଧ୍ୟା 6 ପରେ ସୂର୍ଯ୍ୟାସ୍ତ ପରେ ପରେ ସେଇଟା ଖାଲି ଆଖିରେ ଦେଖାଯିବ। ପ୍ରଥମେ ବର୍ତ୍ତମାନ ଦେଖିଲେ ବୃହସ୍ପତି ଗ୍ରହଟି ଉପରେ ରହିଛି, ତା ତଳକୁ ଶୁକ୍ର ଗ୍ରହ ଉଦୟ ହେଉଛି, କିନ୍ତୁ 1 ତାରିଖ ଦିନ ଦୁଇଟି ଯାକ ପୁରା ପାଖାପାଖି ଦେଖାଯିବ, ବହୁତ ପାଖାପାଖି ଦେଖାଯିବ। ବୃହସ୍ପତି ଓ ଶୁକ୍ର ଗ୍ରହର ମିଳନ ମାନବ ସମାଜ ପାଇଁ ବେଶ ଶୁଭଫଳ ପ୍ରଦାନ କରିବ ବୋଲି ଜ୍ୟୋତିଷମାନେ ମତ ଦେଇଛନ୍ତି। ଏହି ଦୁଇ ଗ୍ରହ ପଣ୍ଡିତ କାରକ ହୋଇଥିବା କାରଣରୁ ଏମାନେ ଏକ ସରଳ ରେଖାରେ ରହିବା ସମୟରେ ପ୍ରକୃତି, ଜୀବଜଗତ, ମଣିଷ, ସମାଜ ଉପରେ ଏହାର ଭଲ ପ୍ରଭାବ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହାକୁ ଦର୍ଶନ କରିବା ଦ୍ୱାରା ବ୍ୟକ୍ତିବିଶେଷମାନଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। କୃଷି, ଶିକ୍ଷା, ରୋଜଗାର କ୍ଷେତ୍ରରେ ମଧ୍ୟ ଏହାର ସୁପ୍ରଭାବ ପଡ଼ିବ। ତେଣୁ ବିନା କୌଣସି ବାରଣରେ ଏହା ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତ କରିବାକୁ ମତ ଦେଇଛନ୍ତି ଜ୍ୟୋତିର୍ବିଦ୍। ନାଇଁ, ବୃହସ୍ପତି ଯେମିତି ରବି ଆଉ ଚନ୍ଦ୍ରଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ସେମିତି ବୃହସ୍ପତି ଶୁକ୍ରଙ୍କୁ ମଧ୍ୟ ସମସ୍ତେ ଦର୍ଶନ କରିପାରିବେ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ କି ଏମାନଙ୍କୁ ଦର୍ଶନ କଲେ କୌଣସି ରୋଗ ହେବ କିମ୍ବା କିଛି ପ୍ରୋବ୍ଲେମ୍ ହେବ, ସେମିତି କିଛି ନାହିଁ। ସାକ୍ଷାତ ଦର୍ଶନ କରୁଛେ ତ କେତେ ଗୁଣାରେ ଆମେ ଲାଭବାନ ହେବା। ତେଣୁକରି ଯେଉଁମାନେ ଶୁକ୍ରଙ୍କୁ ଦର୍ଶନ କରିବେ ସେମାନେ ସେମିତି ଧଳା ବସ୍ତ୍ରଟିଏ ପିନ୍ଧିବେ, ରୂପାର କିଛି ଜିନିଷ ପିନ୍ଧିବେ ଏବଂ ତାଙ୍କୁ ଦର୍ଶନ କରିବେ। ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଗୋଟିଏ ସରଳ ରେଖାରେ ରହି ଶୁଭଫଳ ପ୍ରଦାନ କରିବେ ଦୁଇ ଗୁରୁଗ୍ରହ ବୃହସ୍ପତି ଏବଂ ଶୁକ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।